ବିଜେପି ତା'ର ନାଟକ କରୁଛି, ସବୁବେଳେ ଗୋଟେ ଗୋଟେ ନୂଆ କଥା ଆଣିକି ନାଟକ କରୁଛି। ତାଙ୍କର ଉଦ୍ଦେଶ୍ୟ ନାହିଁ ସାଧାରଣ ଲୋକଙ୍କ କଥା ଆଲୋଚନା କରି ସମାଧାନ କରିବା ପାଇଁ। ସରକାର ଯାହା ଚାହୁଁଛନ୍ତି ଯେ ସମସ୍ତ କଥାକୁ ଆଲୋଚନା କରାଯାଉ, ସମାଧାନ କରାଯାଉ। ସେମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ, ନନ୍ ଇସ୍ୟୁକୁ ଇସ୍ୟୁ କରିକି ସେମାନେ କଥା କହୁଛନ୍ତି। ସେମାନେ ତାଙ୍କ ସେ କଥା ଆଲୋଚନା କରନ୍ତୁ, ଆଲୋଚନା କରିକି ସମାଧାନ କରିବାରେ ଅସୁବିଧା କିଛି ନାହିଁ। ସେମାନେ ଆଲୋଚନାକୁ ଆସୁନାହାନ୍ତି, ଆଲୋଚନାକୁ ନ ଆସି ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି।